ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମସୁର ବନଖଣ୍ଡ ମୁଜାଗଡ଼ ଗ୍ରାମ ନିକଟ ମୁଖ୍ୟ ରାସ୍ତା ଉପରେ ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ତେବେ ବାଘଟି ଅତି ଗୁରୁତର ଭାବେ ଆହତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ତାକୁ ଉଦ୍ଧାର କରିବା ସମୟରେ ତାର ମୃତ୍ୟୁ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ସମୟରେ କୌଣସି ଏକ ଭାରିଯାନ ଧକ୍କାରେ ବାଘଟି ଛିଟିକି ପଡ଼ି ଛଟପଟ ହେଉଥିବାର ସେହି ରାସ୍ତା ଦେଇ ଆସୁଥିବା କିଛି ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ସେମାନଙ୍କଠାରୁ ଖବର ପାଇ ବନ ବିଭାଗର କର୍ମଚାରୀ ଓ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଅତି ଗୁରୁତର ଥିବା ବାଘଟିକୁ ଜଣେ ପୁଲିସ କର୍ମଚାରୀ ବୋତଲରେ ପାଣି ପିଆଇବାକୁ ଦେବା ପରେ ତୁରନ୍ତ ତାକୁ ଉଦ୍ଧାର କରି ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟକୁ ନିଆଯାଉଥିବା ବାଟରେ ବାଘଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ବାଘଟିର ବୟସ 4-5 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ବାଘଟିର କେମିତି ଦୁର୍ଘଟଣା ହେଲା ସେ ନେଇ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବାଘର ଶବ ବ୍ୟବଚ୍ଛେଦ କରାଯିବା ପରେ ତାକୁ ରାଷ୍ଟ୍ରୀୟ ସମ୍ମାନ ସହ ସତ୍କାର କରାଯିବ ବୋଲି ସୂଚନା ମିଳିଛି। ଲେପର୍ଡ ଆକ୍ସିଡେଣ୍ଟ ହେଇଛି, ରୋଡ଼ ସାଇଡ଼ରେ ପଡ଼ିଯାଇଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ମାନେ ନର୍ମାଲ ପେଟ୍ରୋଲିଂ କରୁଥିଲେ ଏବଂ ଏପଟି ଏରିଆ ମଧ୍ୟ ଆମର ହାତୀ ଯିବା ଆସିବା କରୁଛନ୍ତି, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କଲା ପରେ ଆମେ ତାକୁ ଲେପର୍ଡକୁ ରେସ୍କ୍ୟୁ କରାହେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଭେଟନାରୀ ଡିସ୍ପେନ୍ସରି ନିଆହେଇଥିଲା। ସେଠି ମଧ୍ୟ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ ଏବଂ ଟ୍ରିଟମେଣ୍ଟ ସମୟରେ ହିଁ ଲେପର୍ଡଟି ଏକ୍ସପାୟାର୍ କରିଯାଇଥିଲା। ହଁ, ଏଠି ସୂଚନା ଫଳକ ଲାଗିଛି, ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ପାଇଁ ଲାଗିଛି, ତେଣୁ ହାତୀ ମୁଭମେଣ୍ଟ ଏବଂ ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ପାଇଁ ମଧ୍ୟ ସୂଚନା ଫଳକ ଲାଗିଛି ଏବଂ ଆ ପରେ ପରେ ମଧ୍ୟ ଆମେ ଅଧିକା ସୂଚନା ଫଳକ ଏରିଆ ଲଗେଇବୁ। ତ ଆମେ ଭାବିଲୁ ଏଇଟା ତ ଜଣାପଡ଼ିଲା ଯେ ଗୋଟେ ଆକ୍ସିଡେଣ୍ଟ ବୋଲି, ତେଣୁ ଆମେ ଚେଷ୍ଟା କରିବୁ ଯେମିତି ଅଧିକା ସାଇନେଜ୍ ଦେଇକି ଏପଟେ ଏରିଆ ଯେଉଁ ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ କରୁଛନ୍ତି ସେଥିପାଇଁ ପ୍ରୋଟେକ୍ସନ ହୋଇପାରିବ। ହଁ, ବର୍ତ୍ତମାନ ତା'ର ଟିମ୍ ଅଫ୍ ଡକ୍ଟର ସେମାନେ ପୋଷ୍ଟମର୍ଟମ୍ କରିବେ, ତା'ର ଯାହା ପ୍ରୋଟୋକଲ୍ ରହିଛି ସେ ଅନୁସାରେ ପୋଷ୍ଟମର୍ଟମ୍ କରାଯିବ। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।